ଆପଣ ମାନେ ମୁଁ ଦୁଇ ତିନିଟି କେବଳ ତଥ୍ୟ ଦେବି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ତୃତୀୟ ଥର ହେବେ ନା ନାହିଁ, କେମିତି ହେବେ, କେମିତି ହେବେ? ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହନୁମାନ କିଏ ନା ବାପୁ ଭାଇ? ମୋଦି ରବୀନ୍ଦ୍ର ବେହେରାଙ୍କୁ ଭୋଟ ଦେଲେ, ତାଙ୍କ ବଟନରେ ସୁଇଚ୍ ଟିପିଲେ, ମୁଁ ବାପୁ ବାପୁ ଭାଇ କଥା ଆସି ବାପୁ ଭାଇ କ'ଣ କରିବାକୁ କହିବି? ଆଗ ମୁଁ ଟିକେ ମୋଦିଙ୍କ ପାଇଁ କହିଦିଏ, ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ହେଲେ ଗୋଟେ ଆମର ଓଡ଼ିଆର କଥା ଅଛି, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲେ ଭାତଟା ହେଇଛି ନା ନାହିଁ ଜଣାପଡ଼େ। କିଏ ମାଗଣା ଚାଉଳ କିଏ ଦେଉଛି, କିଏ ଦେଉଛି, କିଏ ଦେଉଛି? ଇଏ 29 ମସିହା ପର୍ଯ୍ୟନ୍ତ ମିଳିବ ଯଦି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ଏଥର ତ ସ୍ଲୋଗାନ ଚାଲିଛି, ଅବ୍ କି ବାତ୍, ଅବ୍ କି ବାତ୍। ତ ରବୀନ୍ଦ୍ର ଭାଇ ଜଣେ ସଚ୍ଚୋଟ ଅଧିକାରୀ, ତାଙ୍କର ନାଁ ଅଛି ରବୀନ୍ଦ୍ର ଭାଇଙ୍କୁ ଆପଣମାନେ ଏଥର ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବେ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ମୁଁ ପଚାରୁଛି ଏଇଠି ଯେଉଁ ଆମର ଭଉଣୀ ଠିଆ ହୋଇଛନ୍ତି ଲୋକସଭାର ପ୍ରାର୍ଥୀ, ତାଙ୍କୁ ଭୋଟ ଦେଲେ ପ୍ରଧାନମନ୍ତ୍ରୀ କିଏ ହେବ, କିଏ ହେବ, କିଏ ହେବ? କେହି ନାହିଁ, ଭୋଟ କେହି ନାହିଁକୁ ଦବା ନା ମୋଦିକୁ ଦବା, କେହି ନାହିଁ ନା ମୋଦି। ମୁଁ ଏବେ ଆସୁଛି ବାପୁ ଭାଇ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।